ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତାପସ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଡାଏରୀକୁ। ଆଜି ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତି 30 ବର୍ଷ ପୂର୍ବରୁ ହୋଇପାରିବେ ଧନୀ। ଧନୀ ହେବାକୁ ସମସ୍ତଙ୍କର ଇଚ୍ଛା ଥାଏ। କେତେକ ଲୋକ ଜନ୍ମରୁ ଧନୀ ହୋଇଥାନ୍ତି ତ କେତେକ ଲୋକ ଧନୀ ହେବା ପାଇଁ କଠିନରୁ କଠିନ ପରିଶ୍ରମ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତି ଧନୀ ହେବା ତାର ରାଶି ଉପରେ ନିର୍ଭର କରିଥାଏ। ଆସନ୍ତୁ ଜାଣିବା ସେ ସମ୍ପର୍କରେ। କନ୍ୟା, ଏହି ରାଶିର ବ୍ୟକ୍ତି ଅଧିକ ପରିଶ୍ରମୀ ହୋଇଥାନ୍ତି। କଠିନ ପରିଶ୍ରମ ଯୋଗୁଁ ଏମାନେ ଅଧିକ ଟଙ୍କା ରୋଜଗାର କରନ୍ତି। ଏମାନଙ୍କୁ ଟଙ୍କା ରୋଜଗାର କରିବାର ସମସ୍ତ ଉପାୟ ଜଣାଥାଏ। ଯେଉଁ କାମ କରିବାକୁ ଏମାନେ ମନ ସ୍ଥିର କରିଥାନ୍ତି ତାକୁ ପୁରା କରି ଛାଡ଼ିଥାନ୍ତି। ବଡ଼ ନିଷ୍ପତ୍ତି ବୁଝି ବିଚାରି ନେଇଥାନ୍ତି। ଏଥିପାଇଁ କମ୍ ବୟସରୁ ଏମାନେ ଶୀଘ୍ର ଧନୀ ହୋଇଯାଇଥାନ୍ତି। ବୃଷ, ଏହି ରାଶିର ବ୍ୟକ୍ତି ପ୍ରଭାବଶାଳୀ ଓ ବ୍ୟକ୍ତିତ୍ୱର ଅଧିକାରୀ ହୋଇଥାନ୍ତି। ଏପରି ଗୁଣ ଯୋଗୁଁ ଏମାନେ ବହୁତ ଆଗକୁ ଯାଇପାରନ୍ତି। ଏମାନେ ବହୁତ ଜିଦଖୋର ପ୍ରକୃତିର ମଧ୍ୟ ହୋଇଥାନ୍ତି। ଏମାନେ ଯେଉଁ କାମ କରିବାକୁ ମନ ସ୍ଥିର କରିଥାନ୍ତି ତାକୁ ପୁରା କରି ଛାଡ଼ିଥାନ୍ତି। ଏହା ସହ ଏମାନେ ମଜାଳିଆ ପ୍ରକୃତିର ହୋଇଥାନ୍ତି। ବେକାର ଜିନିଷରେ ଏମାନେ ସମୟ ନଷ୍ଟ କରନ୍ତି ନାହିଁ। ବିଛା, ଏହି ରାଶିର ବ୍ୟକ୍ତି ଦୂରଦୃଷ୍ଟି ସମ୍ପନ୍ନ ହୋଇଥାନ୍ତି। ଏମାନଙ୍କ ଦୃଷ୍ଟିଭଙ୍ଗୀ ସମସ୍ତଙ୍କ ଠାରୁ ଅଲଗା ହୋଇଥାଏ। ଏମାନେ ବାରମ୍ବାର ବାରମ୍ବାର ଭୁଲ କରିଥାନ୍ତି, ପରେ ନିଜର ଭୁଲ ବୁଝିପାରିଥାନ୍ତି। ଖରାପ ସମୟରେ କେବେ ହାର ମାନିନଥାନ୍ତି। ଏମାନେ ନିଜର ବୁଦ୍ଧି ଓ ବିବେକ ଖଟାଇ ଅଧିକ ଟଙ୍କା ରୋଜଗାର କରନ୍ତି। ସିଂହ, ଏମାନେ ଆଶାବାଦୀ ହୋଇଥାନ୍ତି। ଯେଉଁଠିକି ଯାଇଥାନ୍ତି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାନ୍ତି। ସବୁ କ୍ଷେତ୍ରରେ ଏମାନେ ନେତୃତ୍ୱ ନେଇଥାନ୍ତି। ନିଜ କଥାରେ ଅନ୍ୟକୁ ବଶୀଭୂତ କରିବାର ଶକ୍ତି ଏମାନଙ୍କ ପାଖରେ ଅଛି। ନିଜ କାମ ପାଇଁ ଏମାନେ ଅନ୍ୟ ଲୋକଙ୍କୁ ବ୍ୟବହାର କରନ୍ତି। ଯେଉଁ କାମ କରନ୍ତି ସେଥିରେ ସଫଳତା ଅର୍ଜନ କରନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ।